ରାଜ୍ୟ ପାଇଁ ଆଶ୍ୱସ୍ତିର ଖବର। ରାଜ୍ୟରେ ଭଲ ହେଲେ ଆଉ 14 କରୋନା ଆକ୍ରାନ୍ତ। ଏଥିସହ ଏଯାବତ୍ ମୋଟ 55 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଏବେ କରୋନା ମୁକ୍ତ। କେନ୍ଦ୍ରାପଡ଼ାରେ ଜଣେ କରୋନା ଆକ୍ରାନ୍ତ ଥିବାବେଳେ ଆଜି ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସୁସ୍ଥ ହୋଇଥିବା ଆକ୍ରାନ୍ତ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ, ଭୁବନେଶ୍ୱରରୁ 3 ଜଣ, ବାଲେଶ୍ୱରରୁ 3 ଜଣ ଏବଂ ଭଦ୍ରକରୁ 7 ଜଣ ବୋଲି ଜଣାପଡ଼ିଛି।